ରଶ୍ମିତାର କଣ ନାଇଟ କିଣିବା ପାଇଁ ଆସିଲି, ତାପରେ ମୋର ସିଲେଇ କରିବା ପାଇଁ ଦେବା ପାଇଁ ଆସିଲି, ତାପରେ ରଶ୍ମିତାର ମୋବାଇଲ ଫାଟି ଯାଇଛି ତାର ଗ୍ଲାସ ପକେଇବି, ଏମିତି ବହୁତ ସାରା କାମ। ଏବେ ମୁଁ ଜୁଏଲାରୀ ଦୋକାନରେ ଅଛି, ଜୁଏଲାରୀ ଦୋକାନର ମାଲିକ ବୁଲି ବାବୁ। ତାଙ୍କ ପାଖ ଦୋକାନଟା ମୋବାଇଲ ଦୋକାନ, ତ ସେ ମୋବାଇଲ ଦୋକାନରେ ଗ୍ଲାସ ପକଉଛନ୍ତି, ମୁଁ କହିଲି ଏଠି ବସି ପଡ଼ିଲି, ଭାଉଜ ସେଠିକି ଠିଆ ହେବ, ଏଠି ଆସ ବସି ପଡ଼ିବ। ତ ବହୁତ ସାରା କାମ ଥିଲା, ସାରିକି ଆସିଲି ଘର ପାଇଁ, କିଛି ସଉଦା ପତ୍ର ଟିକେ ନେଲି, ଯିବା ଘରକୁ ଗଲେ ସେଟା ବହୁତ କାମ। ତ ମାର୍କେଟରୁ ଆସିକି ମୁଁ ଏବେ ଟିକେ ରାଗିଗଲି ରଶ୍ମିତା ଉପରେ। ତ ଭାଇନାଙ୍କର ଦୋକାନ ସେପଟେ ସଜାସଜି କାମ ଚାଲିଛି ନା, ତ ତାଙ୍କ ଆସିକି ଟାଇମ୍ 12:30 ହେଲାଣି, ଏପର୍ଯ୍ୟନ୍ତ ତାଙ୍କ ପେଟରେ ପାଣି ପଡ଼ୁନି। ତାଙ୍କ ପାଇଁ ଜୁସ୍ ବନେଇବି, ଘରେ ଟିକେ ସେଉ ଭୋଗ କରିକି ଆଣିଥିଲି, ବାକି ଘରେ ସେଉ ଗୁଡ଼ିକ ଥିଲା, ସେଉ କମଳ ମଳ ଏମିତି ଥିଲା, ତାକୁ କାଟିକି ଏଇ ବିସ୍କୁଟ ଟିକେ ପକେଇକି ଏଇ ORS ଏଇ ଯେଉଁ କ'ଣ ଜୁସ୍ ସେଟା ପକେଇକି ତାଙ୍କ ପାଇଁ ଟିକେ ଜୁସ୍ ବନେଇକି ଦେଇଦେବି। ଦେଲା ପରେ ମୁଁ ଯେଉଁଟା ଖାଇବି, କାହିଁକି ସକାଳୁ ଆଜି ଏପର୍ଯ୍ୟନ୍ତ 12:30 ହେଲାଣି, ମୁଁ କିଛି ଖାଇନି, ଭୋକ ଲାଗିଲାଣି, ଅସ୍ମିତା ବି ଖାଇନି। ତ ମୁଁ ନଥିଲି, ଯାଇଥିଲି ମାର୍କେଟ ଦେଖିଥିବେ, ତ ଘରେ ବି କିଛି ପରିବାପତ୍ର ନଥିଲା, ଏମାନେ ବି କିଛି ଆଣିନାହାନ୍ତି, ଆସିଲା ବେଳକୁ କହିଛନ୍ତି ନାଇଁ ଯଦି ମୁଁ ନାହିଁ କ'ଣ ଟିକେ ଆଣିକି ଘରେ ଆଡ଼ଜଷ୍ଟ ହେଇଯାଉଛି ନା, ମୁଁ ଆଇଲେ ଯାଇକି ଯାହା ହବ। ତ ଏମିତି ଦେଇକି ଆସିଲା ପରେ ମୁଁ ଯାଇକି ଭାଇନାଙ୍କୁ ଫୋନ୍ କଲା ପରେ ଘର ଦୋକାନରୁ ସବୁ ପରିବାପତ୍ର ଆସିଲା, ଆସିଲା ପରେ ଏବେ ରୋଷେଇ ବାସ ସରିଲା, ଯେଉଁ ଖାନା ପାଇଁ ଜୁସ୍ କରି ପଠେଇଦେବି, ସେଟା କିଛି ଖାଇବେନି, ଜୁସ୍ ବି ପିଇକି ରହିଥିବେ। ଆସିଲେ ଘର ଗୋଟେ ଜୁସ୍ରେ ମୁଁ ନେଇଛି ଖାଲି ସେଓ, ତାପରେ ନଡ଼ିଆ ଥିଲା, ନଡ଼ିଆ ଅଖରା, ତାପରେ ଏଇ ବିସ୍କୁଟଟା ନେବି, ବିସ୍କୁଟଟା ପକେଇବି, ଚିନି ପକେଇବି, ତାପରେ ଘରେ ବାପା ପିଇଲେ ବାପା ଟିକେ ବଳ ହବ, ଦେଉଛି ସବୁ ଧନ ଧନ ନେ ଧନ ନେ ଅଛି ସବୁ ବେଞ୍ଚ ଅଛି ତେ ବାବା ନେ ଦେଖନ୍ତୁ ଜୁସ୍ଟା କେମିତି ପୁରା ହେଲ୍ଦି ଜୁସ୍ ବନିଗଲା। ଚାଲନ୍ତୁ ତାକୁ ଭାଇନାଙ୍କ ପାଇଁ ପଠେଇଦେବି, ସେ ପିଇବେ, ଦେଖୁଛନ୍ତି ନା ତା ଲୁକ୍ଟା କେମିତି। ମୁଁ ଚାଲିଲି ବାପାଙ୍କ ପାଇଁ କଣା ନେଇକି, ମୁଁ ବାପାଙ୍କ ପାଇଁ ଜୁସ୍ ନେଇକି ଦୋକାନକୁ ଚାଲିଲି। ଆମ ଦୋକାନଟା ଇଏ ହେଉଛି ନା, ସଜା ହେଉଛି ସବୁ, ଆଉ ନୂଆ ଜିନିଷପତ୍ର ବି ରଖୁଛନ୍ତି ଦୋକାନରେ, ସେଥିପାଇଁ ମୁଁ ଏବେ ନେଇକି ଯାଉଛି। ପାପା ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଏବେ ଆସିକି ଟାଇମ୍ ବି ହେଇଗଲାଣି 12:30, ଏବେ ତାଙ୍କୁ ନେଇକି ଦେଇଦେଇକି ଆସିବି। ଏବେ ଟାଇମ୍ ଆସିକି 4:00 ପାଖାପାଖି, କେତେ ହେଲା ଯିବ, 2:15 ହେଇଛି। ଆମେମାନେ ଏବେ ବାହାରୁଛୁ ଗୋଟେ ଆଡ଼େ ଯିବା ପାଇଁ, ଆମେ ବାହାରୁଛୁ ଆକ୍ଚୁଆଲି ପାଣିକୋଡ଼ ଯିବା ପାଇଁ। ଆଜି ହେଲା ଜଣେ ପିଇସୀ ଶାଶୁ ହେବେ, ତାଙ୍କର ପୁଅର ବର୍ଥଡେ ଆଜି, ଏ ସରି କ'ଣ ସ୍ୱର୍ଣ୍ଣକ୍ଷେତ୍ର, ତ ଯାଉଛି ବାହାରିକି। ତ ଏଇଟା ମୋର ନୂଆ ନେକଲେସ୍ ଯେଉଁଟା ଆଣିଥିଲି, ଦେଖୁଛି ଆପଣଙ୍କୁ ଦେଖେଇଥିଲି। ଦୁଇଟା ଯାକ ବି ସାଙ୍ଗରେ ଯିବେ, ଯା ଜଲ୍ଦି ଡାକି ଆସ, ଏଇ ଏଇଟା ରଖିଥା, ଆମେ ଟେନସନ୍ ନିଅନି। ଆମେ ଏବେ ଆମ ଗାଡ଼ିରେ ସମସ୍ତେ ପାର୍ଟି ହେଇଗଲୁ, ରିକି କୁହା ଗଲୁ କିଲୋ, ରିକି ରିକି ଏଠି, ରିଚା, ବାବୁ, ସାହେବ, ରୁତୁନି, ମୁଁ, ଭାଇନା, ଆଉ ମୋ ନଣନ୍ଦ ହରିକା ବି ସମସ୍ତେ ଆସୁଛନ୍ତି, ମାନେ ଝିଅ ହରିକା ଆମର ଆସୁଛନ୍ତି, ଆଗରେ ଆଗ କାର୍ରେ ଯାଇଛନ୍ତି, ତ ଗଲେ ସେଠି ସମସ୍ତେ ଦେଖା ହବା ହେଲା। ମନ୍ଦିରକୁ ଯିବା, ମନ୍ଦିରକୁ ଯିବା ସେଇଠି ହେଲା, ମନ୍ଦିରରେ ଦେଖିବା, ମନ୍ଦିରରେ ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରିବି, ପୁରାଣ କରିବି, କରିକି ଆସିବି, ସେଇ ଯୋଗୁଁ ତ ମୁଁ ବେଶୀ ଆଇଛି, ଠାକୁରଙ୍କୁ ଦର୍ଶନ କରିବି, ଆର୍ଥରକୁ ଦେଖିପାରିନଥିଲି ପ୍ରଭୁଙ୍କୁ,
जो टाइम ही वाला संध्या वाला बोली पड़े ले पे खाई चला बोलो संध्या काट दो समस्त छनी काट दो भलो से संध्या आळू करियो कुसन संध्या आळू कले कुडिया कुडिया करियो जळेश्वर देखिए बाबा को दर्शन कर दे लो आसी प्रभु हे भोलानाथ भोला शंकर हे भोला बाबा हे प्रभु ओम नमः शिवाय ओम नमः शिवाय ओम नमः शिवाय ये मो नणंद घर ग्यांग आशीर्वाद कथा दियो प्रभु छाड़ी मत हो रही सब निराश हो सारी मो आशार लज्जा रखी गुहारित चरण रे हेलो भोजी खाइले हेलो भोजी खाइलु मुंडिया मैलु देंती मुंडिया मैलु दी तुम तो टुटु गयले टुटु खाइले पसंद आसा हेलो मु पुओ को गयले मा पार्वती मालो जलो जननी मालो भोजी खाइले मते छाड़ी के हेलो मु नाम दळ को गयले मु नणंद धरिया हेलो सेठी बसी गोटे साइज रहा फोटो उठे तम समस्त बाबू ठिया दीदी क्या पाखे ठिया दिन पकवान आसिक नणंद घरे मोर यही नणंद घरे पहुंची गलु झी सब मिसिक पलै आस मझियाणी नणंद घरे बुलिकी आसिक झी हरिका घर को जाऊ आम गाड़ी बर्तमान मो भाणीजी अच्छा मो बड़ भाणीजी आगे पक्ष गाड़ी आम झी ताजा आई सान झी से आम बाकी आम ये गाड़ी समस्ते बाबू मु साहेब मो पुलु आम सब ये जाऊ पांच दिन है झील खाली बुला पड़ू खाली डेली बुला बुला जहा गोटे दिन दुदिन सोमवार दिन रू कम स्टार्ट रात हो गला घर को जाकि झील हरिका पुणी बुलिक घर बुलिकी पलैबे से मैंने भुवनेश्वर पुणी खाइब नानी खाइब पुपुनि लो धान आगे बांधिदेल जरीटा को टे बांधिदेल टे धान बांधिदेलु टे नानी खाइब पिसा खाइबे गले तो मुझे कह दी कोल्ड हाँ पिसा पीबे नानी पीब तो नानी खाइब हाँ पीब आग पट चल तो जल्दी से आगे जाए पहुँचला झील फोन कले भाज तू जल्दी आसे मुझे आगे पहुँचला आउस पलैला पा घर उठे चल पूरा सरुन से चालीस टाँटे देखिए आस थम्स बाला हाँ हाँ सही भाई की दे दो ना बोलो बोल जाओ
खोल दे। पुलवा साउ पुल से साउंड कर ना ना ठीक है तुम्हें सालू खाली पुल लो जो मल खाओ पक पानी खाओ पक पानी रे हला होला एको पुरा ना जी आसा उधर डोर डा दो आसुन तू उसने आगे पड़ेबूटे खोला मेला दीटा स्थान होला अच्छा से मम्मी को देखी ये हूँ कप बंद कर देवे ना मोटी आज आम घर को मटन कर खाइबि चॉकलेट खाऊला टिके ना मागिली कहली सालु मुझे शुद्ध मागिली कह हाथ देख दे नानी को गाँव से को पंतरा बना मुग मुड़ा सब भल नानी खाली कांदू किलो बस बाबू पूजा प्लास्टिक ग्लास खाइब ठाकुर पैसा होगी कहले तू ना खाजु से ये रे खाइबे पूजा रे का हमरे एठी सब मस्ती चल छी माटी के उठ जियो अस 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 ए उठानी गुदलु गदलु ए अब साउंड मेड सोई पड़छी मामा को डाकलेनी कुटी गयो ना गुदलु गदलु रगरे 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 ए बोलो सुना लाइन ले लो ना लाइन को नहीं अरे लाइन ना दे दे येड़ा से येड़ा तो सालू भौड़ी दात भागी बड़ भाई को मारू कहीं आस
टुटु भाईना को रूम रानी के धरनो बिगड़ जियो ना को मुढरा बोलियो पीबा आ रखी छोड़ छोड़ ना छोड़ छोड़ जा धन बोलो ना टिक के जाई के असले में खेलो जो बड़ो जा होता ना एटा रखी दे खाई दे खाई दे खाई दे जी हां आ खाई दो नो ए जा है जा है जा है जा हमारा खाओ ना तमे झी दोनों साल को पुलुल देख खाई ना खाई दो ठीक है पूजा आसे पूजा आसे तू आसी ना मो जीवन नानी तोर खाऊ अक्तर छाऊ जीव बोल का गोटे डाक खाई दे पिंगली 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 चुम्मा टिंगली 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 फूल दे दे तू उनको पड़ा शांति रे खाइबो सारे वीडियो हम पर एडे कर लेली दया कर ना से खाई करनी तो भाई के गेला कर दियो ना नानी बेके हेलो से गाय जनी हो चीनी हो चीनी हो चीनी ए अपने चंपू एंडी गर्ल से चाइबो नहीं ए भांगे ना मोबाइल तो समा ए बाबू मार दे दे गल नंबर सुन नहीं तो समा दे जियो तो समा देखियो बाबू देखियो ना सुन ले ए बुआ ता बाबा ने बाकी रखिए नहीं बाबू ना ना राखो खाई मांगी बने मो थनरा सी जमा मांगी बने तो देख नानी खाई दिं पुली तो चॉकलेट नहीं जा तट नहीं जा खाई आम सब जाऊ नानी हर विदाय तू भोजी तो मऊ का भोजी करिवा नासु खाए ए भोजी तो बई एबे हां भोजी करिवा नासु खाए तो मामू कहां थे मामू निबरत निबा मैं आसीओ हां मारो मैं तो आसीओ ताकि कि नाही तुम्हें फोन दे फोन करियो बड़ा के वाला हो बड़ा दुकान पूरा गोडी बुक खोला है वो मुस्ता देखी छु डिस्टेंस ओ दो टू भाई तो पहाड़ के जाओ ना कुत्ती ये बोल के
ତମ ଘରକୁ ଗଲେ ବର୍ଷେ ରହିକି ଆସିବୁ ପୁଣି ଦିଦି ଏଥରକ ପ୍ରମିସ ତମ ଘରକୁ ଗଲେ ବର୍ଷେ ରହିବୁ ଗୋଡ ଚଢିଗଲି ଫୋନ ଫୋନ ସବୁ ଯିଏ ଯାହାର ନିଗଲ ଛାଡିକି କେହି କହ ଏଇ ଅନିତା ଦାଦୁ ତୋର ବୁନ୍ଦୁ ଉପଲି ବାପାକୁ ରାଗିକି ନବ ଦେଖିଲେ ନା ଆପଣ ମାନେ ଝିଅ ଆସିଥିଲା ତା ଯା ଆଉ ଜଇ ଆଉ ପିଲା ଦିଟା ସମସ୍ତେ ଆସିଥିଲେ ତାହେଲେ ଆମେ ଯୋଉଠି ଯାଇଥିଲୁ ଭୋଜି ଖାଇ ନା ସେ ସେଇଠି ଜଣେ ପିସ ଆସୁ ସେ ପିସ ଆସୁ ଏବେ ସେ ହେଲା ଝିଅର ସାଙ୍ଗ ଆଉ ସେ ବି ଆମ ବନ୍ଧୁ ମାନେ ଆମର ଅନ୍ୟକି ସେ ପୁଅ କରିଛନ୍ତି ତାଙ୍କର ତ ତାଙ୍କ ପୁଅ ଆଜି ବର୍ଥଡେ ଥିଲା ତାଙ୍କ ଘରକୁ ବି ଆମେ ଯାଇନୁ ଡାଇରେକ୍ଟ ତାଙ୍କ ଦୁଆରୁ ସିଧା ଭୋଜି ଖାଇଲୁ ମନ୍ଦିରରେ ଦେଖିଥିବେ ଆପଣମାନେ ଜଳେଶ୍ୱର ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଛି ଭିଡିଓରେ ଏଇ ବ୍ଲଗରେ ତ ଆମେ ଦର୍ଶନ କରିକି ମୁଁ ସମସ୍ତେ ବୋଲୁଥାନ୍ତି ମୁଁ କିନ୍ତୁ ଠାକୁରଙ୍କ ମୁହଁକୁ ଚାହିଁକି ଯେତିକି ସମୟ ଖାଇଲି ଖାଇଲି ବାକି ଠାକୁରଙ୍କ ସାଙ୍ଗରେ ଟାଇମ୍ କାଟିକି ଆସିଲି ମୋତେ ବହୁତ ଭଲ ଲାଗିଲା ମନ୍ଦିର ଆଉ ଝିଅ ହରିକା ବି ଆସିଲେ ଆମେ ଝିଅ ହରିକା ମିଶିକି ମଧ୍ୟାହ୍ନାନନ୍ଦ ଘରକୁ ଗଲୁ ସେଠି ଗଲୁ କାହିଁକିନା ମଧ୍ୟାହ୍ନାନନ୍ଦ ଟିଭି କହିଥିଲା ସମସ୍ତେ ଆସିବ ବୋଲିକା ମୁଁ ଭାବିଥିଲି କି ଜିମ୍ କଲି ଝିଅ ତୁ ଯାହା ବୁଲିକି ଆସିକି ଘରକୁ ଆସିବୁ ସେ କହିଲା ନାଇଁ ଭାଉଜ ତୁ ଯାହେଲେ ସାଙ୍ଗରେ ଆମେ ସମସ୍ତେ ମିଶିକି ଯିବା ତ ବାଧ୍ୟ ହେଇଛୁ ଆମେ ସମସ୍ତେ ସେଠିକି ମିଶିକି ଗଲୁ ତାଙ୍କ ପ୍ରତିମା ଘରକୁ ତ ସେଠି ଦେଖିଥିବେ ଆପଣ ଭାରି ଗହଳି ଚହଳି କରିକି ପୁଣି ଏଠିକି ଆସିଲେ ଏଠି ମଧ୍ୟ ସେମାନେ କିଛି ଖାଇନଥିଲେ ମୁଁ ସେଥିପାଇଁ ବେଗୁନିରୁ ଆସିଲା ବେଳକୁ ଟିକେ କୋଲ୍ଡ ଡ୍ରିଙ୍କ୍ ଟିକେ ଛଣା ଛୁଣି ଧରି ଆସିଥିଲି ମାନେ ଝିଅ ହରିକା ମନ୍ଦିରରେ ଅରୁଆ ଡାଲମା ସେ ଖାଇଲେନି କ'ଣ ଟିକେ ଟିକେ ଖାଇଲେ ଆଉ ବାକି ଆଉ ଟିକେ ସମୟ ସେ ରହିଥାନ୍ତା ବଟ୍ ଲେଟ୍ ହେଲାଣି ସେ ଶାଶୁଗଲେ ସେଟା ପାଟିକରି ଏତେ ରାତି ହେଲାଣି ତ ବାସ୍ ଆପଣମାନଙ୍କୁ ଭଲ ପାଇବା ପାଇଁ ଏ ନ୍ୟୁ ଇୟର୍ଟି ଆଜ୍ଞା ମୋ ପାଇଁ ବହୁତ ହିଁ ବଢ଼ିଆ କାହିଁକିନା ମୁଁ ସବୁବେଳେ ସମୟକୁ ଅପେକ୍ଷା କରେ ଆଉ ସମୟକୁ ଅପେକ୍ଷା ଆପଣମାନେ ବି କରନ୍ତୁ କିଛି ବି ପ୍ରୋବ୍ଲେମ୍ ହେଇଥିଲେ ଅଟୋମେଟିକ୍ ସେଟା ସର୍ଟ ଆଉଟ୍ ହେଇଯିବ କାହିଁକିନା ବେଳେବେଳେ ନା ସବୁ ଜିନିଷକୁ ଜାଣିଶୁଣିକି ମଧ୍ୟ ଉତ୍ତର ଦେବା କଥା ନୁହେଁ ଆଉ ବାକି ମୋ ଲାଇଫ୍ରେ ବି ସବୁ ଠିକ୍ଠାକ୍ ଚାଲୁଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ କିଛି ଠିକ୍ କରିବା ପାଇଁ ଚେଷ୍ଟା କରୁନି ସବୁ ଆପେ ଆପେ ଠିକ୍ ହେଇଯାଉଛି ଭଗବାନଙ୍କ ଆଶୀର୍ବାଦ ପାଇଁ ବାକି ଚଳନ୍ତୁ ମୁଁ ଏବେ ଆସିକି ଟିକେ ଫ୍ରେଶ୍ ବି ହେଇନି ମୋ ପେଟ ପେଟ ପୁରା ଟାଇଟ୍ ହେଇସାରିଲାଣି ଏତେ ଜୋରେ ମାନେ ମୋତେ ଟାଇଟ୍ ଲାଗୁଛି କାହିଁକିନା ଏବେ କଣ୍ଟିନ୍ୟୁ 5-7 ଦିନ ହେଲା ନୂଆ ବର୍ଷ ଠାରୁ ଏପର୍ଯ୍ୟନ୍ତ ହେଲାଣି 5 ଦିନ ହେଲାଣି ଜମା ରେଷ୍ଟ ନାହିଁ ଏପଟେ ଦୋକାନ ପୂଜା ପାଇଁ ପ୍ରିପେୟାର କରୁଛୁ କ'ଣ କେମିତି ଆସିବ କ'ଣ ନାହିଁ ସବୁ କଥା ହେଇଗଲା ବେଳକୁ କେଉଁ ଦିନ ବି ଆଜ୍ଞା ଟିକେ ରେଷ୍ଟ ମିଳୁନି ଆଜି ବି ଟିକେ ହେତେ ଦିନ ଯାକ ହେଲାଣି ଆଜି ବି ଟିକେ ରେଷ୍ଟ ନାହିଁ ଏବେ ଯାଉଛି ଟିକେ ଲମ୍ବେ ହେଇକି ଶୋଇବି ଇଏ ଟୋକା ଯାଇଥିଲା ଯେ ଦେଖନ୍ତୁ ଚିତ୍ପଟାଙ୍ଗ ମାରିକି ଆସିକି ଆରାମସେ ହେଇକି ପୁରା କାର୍ ଭିତରେ ହିଁ ଶୋଇପଡ଼ିଲା ଯାହାକି ମାନେ କଥା କହୁଛି ତ ଆମ ସହିତ ଜଣେ ଦିଦି ଯାଇଥିଲେ ତାଙ୍କର ବାନ୍ତି ହେଉଛି କହୁଛି ବାନ୍ତି କରିଦେଲା ଲୋ ବାନ୍ତି କରିଦେଲା ବୋଉ ଲୋ କାର୍ରେ ବାନ୍ତି କରିଦେଲା ଲୋ ମାନେ ଏତେ କଥା ଗୋଟେ ହସି ହସି ମୁଁ କହିଲି ଏଇ ସେମିତି କ'ଣ କହୁଛି ମାମା ପୁରା କହିଲେ ତାଙ୍କର ବାନ୍ତି ହେଉଛି ମୁଁ କହିଲି ହଁ ତାଙ୍କର ବାନ୍ତି ହେଉଛି ତ ମୁଁ ପିଠି ଆଉଛି ଦେ ପିଠି ଆଉଛି ଥିଲା ଭାରି ଇଏ ଭାରି ଗୁଲି ଗୁଲିଆ ସବୁଆଡ଼େ ଯାଉଛି ମୋ ସହିତ କୁହନ୍ତୁ ନା ମୋତେ ଚାଲନ୍ତୁ ଟିକେ ଘର ଗୁଡ଼ା ଟିକେ ଭଲସେ ଓଳାଓଳି କରିଦେବି କାହିଁକିନା ଟିକେ ବାଲି ବାଲି ଲାଗୁଛି ଓଳାଓଳି କରିଦେଇକି ତାପରେ ଆମେ ଦେଖାହେବା।